COVID-19 বা করোনা মহামারী যেভাবে ভাবে তার কায়া বিস্তার করছে সারা বিশ্ব এবং ভারতবর্ষ এবং ওড়িশা সমস্ত বর্তমান কায়া বিস্তার করিয়া দ্বারা বর্তমান এই করোনা মহামারীর কবলে সমস্ত বর্তমান কবলিত আমি বর্তমান পৌঁছেছি কটক জেলা বাঙ্কিরে বাঙ্কি মধ্যে এতর বাদ পড়িনি সরকার এহাকু কড়া আভিমুখ্য গ্রহণ করি বর্তমান প্রবাসী ওড়িয়া ভাই মানে বর্তমান বাহারু ওড়িশাকু ফেরুছন্তি ତ ନିଶ୍ଚିନ୍ତ ଭାବରେ ଏହାର ସଂଖ୍ୟା ମଧ୍ୟ ବଢ଼ୁଛି ତ ଏହାକୁ ନଜର ରଖିକି ସରକାର ବର୍ତ୍ତମାନ ଓଡ଼ିଶା ସରକାର ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ତ ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କିରେ ଯାହାର ଦୃଶ୍ୟ ଆପଣ କ୍ୟାମେରା ପର୍ସନ୍ କହିବି ଦେଖେଇବେ ବର୍ତ୍ତମାନ ବାଙ୍କିର ସମସ୍ତ ବଜାର ଆମେ ମୁଖ୍ୟ ବଜାରରେ ଅଛୁ ସବୁଆଡ଼େ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି କାଲି ଯେତେବେଳେ ପ୍ରଶାସନ ସ୍ତରରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ବନ୍ଦ କରିବା ପାଇଁ ଘୋଷଣା କରାଯାଉଥିଲା ତ ନିଶ୍ଚିତ ଭାବରେ ଆମେ କହିପାରିବା ବାଙ୍କିର ଜନସାଧାରଣ ଏହାକୁ ଗୁରୁତ୍ୱର ସହିତ ନେଇ ତ ସିଧାସଳଖ ନିଜ ନିଜର ଦୋକାନ ବଜାର ବନ୍ଦ କରିଛନ୍ତି ଯାହାର ଦୃଶ୍ୟ ଆପଣ ସେଗୁଡ଼ିକ ଦେଖିପାରୁଥିବେ ଆମେ ବର୍ତ୍ତମାନ ଠିଆ ହୋଇଛୁ କଟକ ଜିଲ୍ଲା ବାଙ୍କି ମୁଖ୍ୟ ବଜାର ଉପରେ ଯେଉଁଠିକି ଚାରିପଟକୁ ରାସ୍ତା ସଂଯୋଗ କରୁଛି କଟକ ଭୁବନେଶ୍ୱର ଏବଂ କଳାପଥ ଚାରିପଟକୁ ସଂଯୋଗ କରୁଛି ଓ ପ୍ରତ୍ୟେକ ଛକକୁ ଦେଖୁଥିବେ ଆପଣ ବର୍ତ୍ତମାନ ସିଧାସଳଖ ତ ସମସ୍ତ ଦୋକାନ ବଜାର ବନ୍ଦ ହୋଇଛି କୌଣସି ପୋଲିସ ବିଭାଗ ଏଠାରେ ମୃତ୍ୟୁବରଣ ନ ହୋଇଥିଲେ ମଧ୍ୟ ଜନସାଧାରଣ ଏହାକୁ ଗୁରୁତ୍ୱର ସହିତ ନେଇକି ସିଧାସଳଖ ବନ୍ଦ କରିଛନ୍ତି ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କେବଳ ସରକାରଙ୍କର ଯାହା ନିର୍ଦ୍ଦେଶ ଅତ୍ୟାବଶ୍ୟକ ଜରୁରୀକାଳୀନ ଯାହା ଖୋଲିବା କଥା ଯେମିତିକି ମେଡ଼ିକାଲ ଆମ୍ବୁଲାନ୍ସ ଏସବୁ କେବଳ ଚାଲିବ ଅନ୍ୟ ସମସ୍ତ ଦୋକାନ ବର୍ତ୍ତମାନ ବନ୍ଦ ଅଛି ସିଧାସଳଖ ତାର ଚିତ୍ର ଆପଣ ବର୍ତ୍ତମାନ ଦେଖୁଥିଲେ ତ କରୋନା ମହାମାରୀ ଯେଉଁଭଳି ଭାବରେ ବର୍ତ୍ତମାନ ଦିନକୁ ଦିନ ତାର କାୟା ବିସ୍ତାର କରୁଛି ତ ପ୍ରଶାସନ ସ୍ତରରେ ମଧ୍ୟ ସେତିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବାଙ୍କିରେ ଏପର୍ଯ୍ୟନ୍ତ ତା'ର ସଂଖ୍ୟା ବଢ଼ିବାର ଲାଗିଛି ତ ତାହାକୁ ନଜର ରଖିକି ବାଙ୍କିର ପ୍ରଶାସନ ବର୍ତ୍ତମାନ ଶନିବାର ରବିବାର ପାଇଁ ତ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହିତ ବନ୍ଦ କରିବା ପାଇଁ ଯେଉଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣାଇଥିଲେ ତାହାକୁ ସଫଳ ହେଇଛି ବୋଲି ଆମେ ନିଶ୍ଚିନ୍ତ ଅନୁମାନ କରିପାରିବା ତ କିଛି ବ୍ୟକ୍ତି ବା କିଛି ଜନସାଧାରଣ ବଜାରରେ ବୁଲିବାର ମଧ୍ୟ ଦୃଶ୍ୟ ଆମେ ଦେଖିପାରୁଛୁ ତ ନିହାତି ଭାବରେ ଯେତିକି ଆବଶ୍ୟକ ନିହାତି ଅତ୍ୟାବଶ୍ୟକ ଜିନିଷ ଆବଶ୍ୟକ ପଡ଼ୁଛି ଯେମିତିକି ମେଡ଼ିକାଲ ତ ହୁଏତ କିଛି ଜନସାଧାରଣ ଯିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ ତ ସିଧାସଳଖ ଆପଣ ଦେଖୁଥିବେ ବର୍ତ୍ତମାନ ବାଙ୍କି ବଜାର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ତ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା କରୋନା ମହାମାରୀ ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରି ଦିନକୁ ଦିନ ସଂଖ୍ୟା ବଢ଼ାଉଛି ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ସଟ୍ଡାଉନ୍ ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଏ ରୋଗକୁ ବା ଏ ମହାମାରୀକୁ ରୋକ କରିବାରେ ସଫଳ ହେବ ତ ଆମ ସହିତ କିଛି ଏ ପାଖ ବାସିନ୍ଦା ଅଛନ୍ତି ଏ ବାଙ୍କିର ବାସିନ୍ଦା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଭାଇ କୁଆଡ଼େ ଆସିଥିଲେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି ଟିକେ ମେଡ଼ିକାଲକୁ ଆସିଥିଲି ମେଡ଼ିକାଲକୁ ଯାଉଛି ମୋ ଦେହଟା ଟିକେ ମୁଣ୍ଡଟା ବୁଲେଇଲା ବୋଲି ସେଥିପାଇଁ ଯାଉଛି ବ୍ଲଡ଼ ପ୍ରେସରଟା ଚେକ୍ କରିବା ପାଇଁ ତ ବାଙ୍କିର ବର୍ତ୍ତମାନ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି ତ କେମିତି ଦେଖୁଛନ୍ତି ଯେଉଁ ସଟ୍ଡାଉନ୍କୁ ସଟ୍ଡାଉନ୍ ସ୍ୱାଭାବିକ ଠିକ୍ ଅଛି କାହିଁକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ପ୍ରଶାସନ ତରଫରୁ କାଲି ବି ଡାକବାଜି ଯନ୍ତ୍ରରେ ବି ସୂଚନା ଦିଆଯାଇଛି ଯାହାଫଳରେ ବାଙ୍କି ବଜାର ସଟ୍ଡାଉନ୍ର ସ୍ୱାଗତ ଯୋଗ୍ୟ ସେ ସ୍ୱାଗତ ଯୋଗ୍ୟରେ କିନ୍ତୁ ସାଧାରଣ ଜୀବନଯାପନ ପୁରା ଠପ୍ ହୋଇପଡ଼ିଛି ଆମେ ଭାବୁଛୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଆଗାମୀ ଦିନରେ ଭଲ ସଫଳ ଦେବ ବୋଲି ସେଇଟା ଆଶା କ'ଣ ଭାବୁଛନ୍ତି କି କେଉଁଠି ନା କେଉଁଠି ଯେଉଁ ପ୍ରବାସୀ ଭାଇମାନଙ୍କର ଯେଉଁ ଆସୁଛନ୍ତି ସଂଖ୍ୟା ବଢ଼ୁଛି ଏଠି ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ସବୁ ଖୋଲାଯାଇଛି କିଛି ମାତ୍ରାରେ ଆପଣ ଭାବୁଛନ୍ତି କି ଅବହେଳିତ ଅବସ୍ଥା ଅଛି ନିଶ୍ଚୟ କାହିଁକି ନା କ୍ୱାରେଣ୍ଟାଇନ୍ ହଲ୍ ମାନଙ୍କରେ ଯେତେବେଳେ ଲୋକମାନେ ଆସିକି ରହିଲେ କ୍ୱାରେଣ୍ଟାଇନ୍ ହଲ୍ରେ ଯେତେବେଳେ ଲୋକ ଆସିକି ସବୁ ରହିଲେ ଆମର ଶ୍ରମିକ ଭାଇମାନେ ଆସିକି ରହିଲେ ତାଙ୍କୁ ଯଦି ଟେଷ୍ଟ କରିକି ଛଡ଼ାଇ ଯାଇଥାନ୍ତା ଘରକୁ ମୋତେ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା ସେମାନେ ଦେଖିଲେ ଆମର ଯେଉଁ ସରପଞ୍ଚମାନଙ୍କୁ ଗୋଟେ କଲେକ୍ଟର ପାୱାର ଦେଇଦେଲେ ସେମାନେ ଦେଖିଲେ କେମିତି ଲୋକମାନଙ୍କୁ ତାଙ୍କ ଘରକୁ ଛାଡ଼ିଦେଲେ ଏ ପଇସା ତାଙ୍କର ବଞ୍ଚିବ ଲୋକମାନେ ଯାହାଫଳରେ ଘରେ ଗଲା ପରେ ଆଉ ପାଞ୍ଚ ଜଣ ସେମାନେ ମିଶିଲେ ବର୍ତ୍ତମାନ ଏଇଟା ହେବାର ମୁଖ୍ୟ କାରଣ ଯେଉଁ ଶ୍ରମିକମାନେ ଆସିଛନ୍ତି ତାଙ୍କୁ ଯଦି ସଠିକ୍ ଭାବରେ ତାଙ୍କୁ ବ୍ଲଡ଼ ନମୁନା ଟେଷ୍ଟ କରିକି ଛଡ଼ା ଦିଆଯାଇଥାନ୍ତା ତାହେଲେ କରୋନା ରୋଗୀ ଚିହ୍ନଟ ହୋଇପାରିଥାନ୍ତେ ସେ ଅନ୍ୟ ସଂସ୍ପର୍ଶରେ ଆସିପାରିନଥାନ୍ତେ କି ଆଗାମୀ ଦିନରେ ଅଧିକ ସଂଖ୍ୟାରେ ଲୋକ ହୋଇପାରିନଥାନ୍ତେ କି ରୋଗୀ ହୋଇନଥାନ୍ତେ ସେଇଗୁଡ଼ା ହେଉଛି ପ୍ରଥମ ଭୁଲ ସରକାର ସଟ୍ଡାଉନ୍କୁ କେମିତି ଦେଖୁଛନ୍ତି ସରକାରଙ୍କର ସଟ୍ଡାଉନ୍କୁ ଆମେ ସ୍ୱାଗତ କରୁଛୁ ବାକି ଜୀବନଯାପନ ପୁରା ଠପ୍ ହୋଇଛି ସରକାରଙ୍କ କଥାକୁ ମାନି ଲୋକମାନେ ସଚେତନ ହୋଇଯାଇଛନ୍ତି ସେତେ ଜରୁରୀ ହେଲେ ଲୋକମାନେ କିଏ ମେଡ଼ିକାଲ ଆସୁଛି ନହେଲେ ସେମିତି ବାକି ବଜାର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସହାୟକ ହେଉଛି ମୁଁ ଏତିକି କହିବାକୁ ଚାହେଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାରକୁ ଜଣାଇଦେବାକୁ ଚାହେଁ ସେ ଯଦି ଯେଉଁ ପ୍ରବାସୀ ଭାଇମାନେ ଆସୁଛନ୍ତି ତାଙ୍କୁ ସଠିକ୍ ଭାବରେ ଆଗକୁ କେମିତି ତାଙ୍କୁ ବ୍ଲଡ଼ ନମୁନା ଟେଷ୍ଟ କରିକି ତାଙ୍କ ଘରକୁ ଛଡ଼ା ଦିଆଗଲେ ଏଇଟା ବୋଧେ ଭଲ ହେବ ତ ନିହାତି ଭାବରେ ଭାଇ ଯାହା କହୁଥିଲେ
गुरुत्वपूर्ण कथा कहते गोटे पटे सरकार सटडाउन रहा कहला बेले बांकी समस्त जनसाधारण गुरुत्वर सहित नहीं सीधा सड़क डाकवादी जंत्र प्रशासन प्रचार प्रसार करूला तो ताक गुरुत्वर सहित नहीं आज संपूर्ण बांकी बजार समस्त दुकानी भाई मैंने यहाँ बंद कर दृश्य देखिपे और सरकार सटडाउन और लकडाउन को गुरुत्वर सहित नहीं स्वागत कर सीधा साल देखिपे ये हूँ कटक जिला बांकी मुख्य बजार जहाँ संजय करते सहर को जमीक भुवनेश्वर कलापथर कटक ये समस्त संजय कर मुख्य रास्ता आज खाँ खाँ देखा जा तो केवल जीक मेडिसीन दुकान खोली अगर सब दुकान बंद अच्छी सफल बोली आम निश्चिंत कहींपर तो गोटेपटे जहाँ से भाई प्रतिक्रिया रखुले जदि सरकार क्वारंटाइन हॉल को जो प्रवासी भाई मैंने फेरी से सठिक भाव में ब्लड नमूना परीक्षा कराए तो 14 दिन क्वारंटाइन हॉल रखा जाए तो निश्चित भाव जो कोरोना महामारी बर्तन बांकी बढ़िवार लगी तो निश्चित भाव तहार ठप हम रोक लग जापर तो निश्चित भाव आम कहीपर आज जो सटडाउन घोषणा निश्चित भाव में बांकी सफल होती कह कारण समस्त दुकान बजार बर्तन बंद हो प्रशासन स्तर में जदि कौन पुलिस मृतयन होना पुलिस कौन पैंतराठ आम देखिपना तो निश्चय जनसाधारण कि सचेतन होती निज स्वइच्छार आज पुलिस बिना पुलिस आज ये सटडाउन हो दुकान बजार बंद कर सरकार से ही सटडाउन घोषणा को गुरुत्व सहित नहींक निजर दुकान बंद करने सहित घर बाहर ना जोटि सरकार कहते घरे रुंतु सुरक्षित रुंतु ताकू सुचारू रूपे पालन करसन कुन्नुक सहित बांकी कानूचरण बेहरा दरगस डॉट इन।